ନମସ୍କାର। ଗଳ୍ପଟିର ଶୀର୍ଷକ ଫେରନ୍ତା ଫଗୁଣ। ଠିକ୍ ସନ୍ଧ୍ୟା 5ଟା ବାଜିଲା ଘଣ୍ଟାରେ। ଆଜି ବି ଗୌତମୀ ଗତାନୁଗତିକ ଭାବେ ଟାଣି ହେଇ ଆସିଲା ତା ଡ୍ରଇଂ ରୁମ୍ର ଝରକା ପାଖକୁ। ସେ ଝରକା ଖୋଲିଲା। ଝରକା ପରଦାକୁ ଟାଣି ନେଲା ଗୋଟେ କଡ଼କୁ, ଯେମିତି ସେ ପ୍ରତ୍ୟେକ ଦିନ କରେ। ତାପରେ ସେଇ ଝରକାର ଗୋଟିଏ କୋଣରେ ବସି ରହି ପାର୍କକୁ ଚାହିଁ ରହିଲା ଅପଲକ ନୟନରେ। ଏଇଟା ଥିଲା ତାର ନିତିଦିନିଆ କାର୍ଯ୍ୟକ୍ରମର ଗୋଟେ ଅଂଶବିଶେଷ। ଯେମିତି ପ୍ରତ୍ୟେକ ଦିନ ଠିକ୍ ସନ୍ଧ୍ୟା 5ଟାରୁ 6ଟା ଯାଏଁ ତା ଶରୀରଟି ସେଇ ରୁମ୍ର ଝରକା ରେଲିଂ ଏପଟେ ପଡ଼ି ରହେ। ତା ମନଟି କିନ୍ତୁ କିଛି ନ ମାନି ପହଞ୍ଚିଯାଏ ଝରକା ସେପଟେ, ଟିକେ ଦୂରରେ ଥିବା କିନ୍ତୁ ସେଇଠୁ ଫର୍ଚ୍ଚା ଦେଖାଯାଉଥିବା ସେଇ ପାର୍କଟି ପାଖରେ। ବଡ଼ ତୃଷାର୍ତ୍ତ ଝରକା ସେପାଖର ସେଇ ଆଖି ଦିଓଟି। କି ତୃଷ୍ଣା ଭରି ରହିଛି ସତରେ ସେ ଆଖି ଦିଓଟିରେ। ଏତେ ତୃଷ୍ଣା ଯେ ନିତି ଝରକା ସେପାଖରୁ ପାର୍କ ଭିତର ପ୍ରତ୍ୟେକ ଦୃଶ୍ୟକୁ ଅନୁଭବ କରି ବି ତା ତୃଷ୍ଣା ମେଣ୍ଟେନା। ନିତି ବାପା ମା ସେମାନଙ୍କ ଛୁଆକୁ ଖେଳିବାକୁ ଛାଡ଼ି ଦେଇ ନିଜ ଭିତରେ ଜୀବନର ହିସାବ ଖାତା ଖୋଲି ବସିଥିବା ଦୃଶ୍ୟକୁ ସେ ଦେଖେ ଆହୁରି ପ୍ରଲୋଭିତ ଆଖିରେ। ପୁଣି ନିତି ସେହି ପ୍ରେମିକ ପ୍ରେମିକା ହଳକଙ୍କର ହାତରେ ହାତ ଛନ୍ଦି ପ୍ରେମାଳାପକୁ ସେମାନଙ୍କର ଭାବଭଙ୍ଗୀରୁ ଆଙ୍କିବାକୁ ସିନା ଚେଷ୍ଟା କରେ, କିନ୍ତୁ ବିରକ୍ତ ହୁଏନା, ବରଂ ଆହୁରି ଆକର୍ଷିତ ହୁଏ। କେବେ କେବେ ତ ସେଇ ଛୋଟ ଝିଅ ଦିଓଟି ଦୋଳିରେ ପଡ଼ି ନାକ ଶୁଁ ଶୁଁ କରି କାନ୍ଦିଲେ ଏପଟେ ସେଇ ଆଖି ଦିଓଟି ବିକଳରେ ଛଳଛଳ ହେଇ ଉଠେ। କେବେ କେବେ ପୁଣି ସେଇ ନବବିବାହିତା ଦମ୍ପତି ଗୋଟିଏ କୋଣରେ ବସି ରହି ପରସ୍ପର ଭିତରେ ମଜ୍ଜି ରହିଥିବା ଦେଖିଲେ ପୁଲକିତ ହେଇ ଉଠି ଲାଜେଇ ଯାଏ ଝରକା ରେଲିଂ ଏପଟେ। କେବେ କେମିତି ଯଦି ପ୍ରେମିକ ପ୍ରେମିକାଙ୍କର ଓଠଧାରର ଚୁମ୍ବନ ଦୃଶ୍ୟ ପଡ଼ିଯାଏ, ଗୌତମୀର ସେ ଆଖି ଦିଓଟି ତ ଶୀତେଇ ଉଠେ ତା ଦେହ। ଲୋମ ତାର ଟାଙ୍କୁରି ଉଠେ, ପାଣି ପାଣି ହେଇଯାଏ ସେ। ହୃଦୟର କେଉଁ ଏକ ସୂକ୍ଷ୍ମ ଜାଗାରେ ଅତି କୋମଳ ଆଘାତଟିଏ ସୃଷ୍ଟି ହୁଏ, ଯାହା ତାକୁ ବ୍ୟଥିତ, ରୋମାଞ୍ଚିତ, ଶିହରିତ କି କ'ଣ କରେ ସେ କେବେ ବୁଝିପାରେନା। କେବଳ ତା ତୃଷିତ ଆଖି ଦିଓଟି ଆପେ ଆପେ ବୁଜି ହେଇଯାଏ। ଯେତେବେଳେ ଛାଇ ଛାଇ ଅନ୍ଧାର ମାଡ଼ି ଆସେ, ପାର୍କ ଜଗୁଆଳୀର ହୁଇସିଲ୍ ଶବ୍ଦରେ ସମସ୍ତେ ଟିକେ ଚଳଚଞ୍ଚଳ ହେଇ ଉଠନ୍ତି ନିଜ ନିଜ ଘରକୁ ବାହୁଡ଼ି ଯିବା ପାଇଁ। ଗୌତମୀ କିନ୍ତୁ ବଡ଼ ଦୁଃଖୀ ହେଇଯାଏ। ପୁଣି 24 ଘଣ୍ଟାର ଅପେକ୍ଷା ତା ମନକୁ ଭାରାକ୍ରାନ୍ତ କରିଦିଏ। ପାର୍କର ପ୍ରତ୍ୟେକଟି ମଣିଷ ତା ଦୃଷ୍ଟିରୁ ଅଦୃଶ୍ୟ ହେବା ଯାଏଁ ସବୁ ଚରିତ୍ରଙ୍କୁ ସେ ଚାହିଁ ରହେ ଏକ ତୃଷାର୍ତ୍ତ ଅପଲକ ନୟନରେ। ସମସ୍ତେ ଦୃଷ୍ଟିରୁ ଉହାଡ଼ ହେଲା ପରେ ବେଶ୍ କିଛି ସମୟ ଆଖି ବନ୍ଦ କରି ପଡ଼ି ରୁହେ ତା ବିଛଣାରେ। ଆଜି ବି ସେଇ ଗତାନୁଗତିକ ଭାବେ ପଡ଼ି ରହିଥିଲା ସେଇ ବିଛଣା ଉପରେ। ଭାବୁଥିଲା, ପାର୍କର କେହି ଯଦି ତାକୁ ଲକ୍ଷ୍ୟ ରଖୁଥିବେ, ତେବେ କ'ଣ ଭାବୁଥିବେ ସେମାନେ ତାକୁ? ଭାବୁଥିବେ ନିଶ୍ଚୟ ଯେ ଛି, କେଡ଼େ ନିର୍ଲଜ୍ଜ ମହିଳାଟିଏ, ଏମିତି କ'ଣ ସବୁଦିନ ବିକଳ ଆଖିରେ ଚାହିଁ ରହିଥାଏ ଯେ, ଭୋକିଲାଙ୍କ ଭଳି। ହଁ, ତା ଆଖି ଦୁଇଟିରୁ ସେମାନେ ପଢ଼ି ପାରୁଥିବେ ଯେ ସତରେ ସେ କେତେ କ୍ଷୁଧାର୍ତ, ଆଉ ପୁଣି କେତେ ତୃଷାର୍ତ୍ତ। ଆଖି ଦୁଇଟିକୁ ଜୋର କରି ବନ୍ଦ କରି ମନକୁ ଅଣ୍ଡାଳିବାକୁ ଚେଷ୍ଟା କଲା ସେ। ବାରମ୍ବାର ତା ମା'ଙ୍କ କଥାଟି ହିଁ ତା କାନକୁ ଛୁଞ୍ଚି ପରି ଫୋଡ଼ି ଦେଇ କ୍ଷତବିକ୍ଷତ କରୁଥିଲା। ତା ମା କହୁଥିଲେ, ତୁ ସେ ପୁଅଟି ସାଥିରେ କ'ଣ ପାଇଁ କଥା ହେଉଥିଲୁ କହିଲୁ? ଗୌତମୀ ତାଙ୍କୁ ବୁଝେଇବାକୁ ଚେଷ୍ଟା କରି କହୁଥିଲା, ମୁଁ କଥା ହେଉନଥିଲି ମା', ସେ ମୋଠୁ ଖାତାଟିଏ ନେଇଥିଲା ବସ୍। ଫେରାଇବା ପାଇଁ ଆସିଥିଲା ତ ଫେରେଇ ସାରି ଗୋଟିଏ ଗଣିତର ସଂଶୟ ଥିବାରୁ ପଚାରୁଥିଲା। ମୁଁ କେବଳ ତା ପ୍ରଶ୍ନର ଉତ୍ତର ହିଁ ଦେଉଥିଲି। ମା କିନ୍ତୁ ତା ଉତ୍ତରକୁ ଅପେକ୍ଷା ନ କରି କହି ଚାଲିଥିଲେ, ତତେ ତ ମୁଁ କିଛି ଲୁଚାଇନି ରେ ମା', ତୋ ବାପା ସବୁବେଳେ ଏତେ ସନ୍ଦେହୀ ଯେ ମୋ ଚରିତ୍ର ସଂହାର ତାଙ୍କର ଗୋଟେ ନିତିଦିନିଆ କାମ। ଅନେକ ଥର ତ ମୁଁ କରିନଥିବା ବା କିଛି କହିନଥିବା ଭୁଲ ପାଇଁ ବି ସେ ଏତେ କଟାକ୍ଷ କରି ମୋ ଚରିତ୍ରକୁ ସମସ୍ତଙ୍କ ସମ୍ମୁଖରେ ଉପସ୍ଥାପନା କରନ୍ତି ଯେ ମୁଁ ବଞ୍ଚି ଥାଉ ଥାଉ ମୃତ୍ୟୁଠୁ ଅଧିକ ଯନ୍ତ୍ରଣା ପାଏ। କେବଳ ଏଥିଯୋଗୁଁ ହିଁ ଦୁଇ ତିନି ଥର ଜୀବନ ହାରିଦେବାକୁ ବି ମନରେ ଚିନ୍ତା ଆସିଛି। କିନ୍ତୁ କେବଳ ତୁମରିମାନଙ୍କ ଚିନ୍ତା, ମୋ ଉପରେ ତୁମମାନଙ୍କର ମା' ଛେଉଣ୍ଡ ହେଇ ଭାଙ୍ଗି ପଡ଼ିବାର ଡର ମୋତେ ମୋ ନିଷ୍ପତ୍ତିରୁ ଓହରାଇ ଆଣେ। ଆଜି କିନ୍ତୁ ତୋ ବାପା ଯେ କହୁଛନ୍ତି, ତୁମ ଝିଅ ପୁରା ତୁମ ଗୁଣର ଅଧିକାରିଣୀ ହେଇ ଆସିଛି। ତୁମ ଭଳି ସମସ୍ତଙ୍କ ସହିତ ହସି ହସି କଥା ହେବାରେ ତାର ବି କୌଣସି କୁଣ୍ଠା ନାହିଁ। ସେଇ କଥାପଦକ କହିଦେଇ ମା' ବୋଧହୁଏ ତାଙ୍କ ଝିଅ ସାମ୍ନାରେ ନିଜ ଦୁଃଖକୁ ବାଢ଼ି ଦେଇଥିଲେ। କିନ୍ତୁ ସେଇ କଥାପଦକ ଯେ ଗୌତମୀ ମନରେ
ତା ବାପାଙ୍କ ପ୍ରତି କେବଳ ଘୃଣା ଅବିଶ୍ୱାସର ମଞ୍ଜିଟି ପୋତି ଦେଇଥିଲା ସେ କଥା ନୁହେଁ, ଆହୁରି ମଧ୍ୟ ସେଇ ମୁହୂର୍ତ୍ତରେ ତାର ସେଇ 13 ବର୍ଷର ଚପଳତା ଉଦ୍ଦାମତାକୁ କେଉଁଠି ଘୋଡ଼େଇ ଦେଇ ଏକ ପ୍ରାପ୍ତବୟସ୍କର ଗାମ୍ଭୀର୍ଯ୍ୟ ଭରି ଦେଇଥିଲା ତା ମୁହଁରେ, ମନରେ, ଆତ୍ମାରେ। ବୋଧହୁଏ ସେଇ ମୁହୂର୍ତ୍ତରେ ହିଁ ସେ ବଡ଼ ହେଇଗଲା, ବହୁତ ବଡ଼, ପୂର୍ଣ୍ଣ ପ୍ରାପ୍ତବୟସ୍କା ନାରୀଟିଏ, ଯିଏ ସଂଯମତାରେ ଭରପୁର। ମା' ତ ଚାଲିଗଲେ ତାକୁ ଚେତାଇ ଦେବା ପାଇଁ ସେତକ କହି, କିନ୍ତୁ ଗୌତମୀ ଯେ ପୁରା ଚୁରମାର ହେଇଗଲା ତା ବାପାଙ୍କ ସେଇ ପଦୁଟିଏ ମନ୍ତବ୍ୟରେ। ତାକୁ ଢେର ସମୟ ଲାଗିଲା ନିଜକୁ ସାଉଁଟିବା ପାଇଁ। ସେ କିନ୍ତୁ ସାଉଁଟିଲା ନିଜକୁ ବଡ଼ କଷ୍ଟରେ। ଆଉ ଏମିତି ନିଜକୁ ତା ପାଠ୍ୟପୁସ୍ତକରେ ବୁଡ଼ାଇ ରଖିଲା ଯେ କେବେ କେତେ ଫଗୁଣ ଆସି କେମିତି ଚାଲିଗଲେ ତା ଖବର ବି ରଖିବାକୁ ଇଚ୍ଛା କଲାନି ସେ କେବେ। ହଁ, ତା ଚେହେରା ଥିଲା ଗୋରା ତକ୍ ତକ୍, ମା'ଙ୍କ ଭଳି ବୋଧହୁଏ ସୁନ୍ଦରୀ ବି। ସାଙ୍ଗମାନେ କୁହନ୍ତି, ଏଇ ସେ ପୁଅଟି ତୋତେ ଆଜି କଲେଜରେ ଦେଖୁଥିଲା। ସେ ଯେଉଁ ଆମ କ୍ଲାସର ଟପର ପିଲାଟି, ଆଜି ତୋ ପାଖକୁ ଚିଠିଟି ପହଞ୍ଚାଇ ଦେବା ପାଇଁ ମୋ ପାଖରେ ନେହୁରା ହୋଇଥିଲା। ଜାଣିଛୁ ନା, ସେ କିନ୍ତୁ କୌଣସି କଥାରେ କାହାରି କୌଣସି କଥାରେ କାନ ଦିଏନା। ସେ ଯେ ଆଉ ଥରେ ବି କେବେ ହେଲେ ନିଜକୁ ସାଉଁଟି ପାରିବନି। ଯଦି ତା ଚରିତ୍ରକୁ ଆକ୍ଷେପ କରି ତା ବାପା ଆଉ କେବେ କୌଣସି ସେଭଳି ମନ୍ତବ୍ୟ ରଖନ୍ତି, ସେ ବଞ୍ଚି ଥାଉ ଥାଉ ମରିଯିବ ସବୁଦିନ ପାଇଁ। ସେ ତେଣୁ ଦୁନିଆ ସହ ସବୁ ସମ୍ପର୍କ କାଟିଦେଇ ପାଠ ଭିତରେ ନିଜକୁ ବୁଡ଼ାଇ ରଖି ବଞ୍ଚିବାକୁ ଚେଷ୍ଟା କଲା। ଏମିତିରେ କେତେବେଳେ ଯେ ତାର ଗ୍ରାଜୁଏସନ୍ ସରିଲା ତାର ହିସାବ ସେ ରଖିନଥିଲା। ପୁଣି ଦିନେ ଆସି ମା କହିଲେ, ମା ଗୌତମୀ, ତୁମର କେଉଁ ଜଣେ ଶିକ୍ଷକ ତୋର ପାଠପଢ଼ାରେ ଆଗ୍ରହ, ତୋର ପ୍ରକୃତି, ତୋର ସରଳତା ଦେଖି ତୋତେ ତାଙ୍କ ଘରକୁ ବୋହୂ କରି ନେବାକୁ ବଡ଼ ଆଗ୍ରହୀ। ତୋତେ ତ ଅଧିକ ପଢ଼ାଇବାକୁ ଆମର ସାମର୍ଥ୍ୟ ମଧ୍ୟ ନାହିଁ। ଭାଇଙ୍କୁ ତ ଯେପରି ହେଉ ପାଠ ପଢ଼ାଇବାକୁ ପଡ଼ିବ ନା। ଘର ତିଆରି ଚାଲିଛି, ବାପାଙ୍କ ଅବସର ପାଖେଇ ଆସିଲାଣି। ଭାଇଙ୍କ ପାଠ, ଚାକିରି ପରେ ପୁଣି ସେମାନଙ୍କର ବାହାଘର, ଏସବୁ ତ ଗୋଟିଏ ପରେ ଗୋଟିଏ ଲାଗି ରହିବ। ତୋ ବାପା ବଡ଼ ଚିନ୍ତାରେ ଅଛନ୍ତି। ଶୀଘ୍ର ତୋ ବାହାଘର କାମଟି ସାରିଦେଲେ ସେ ଟିକେ ଶାନ୍ତିରେ ନିଶ୍ୱାସ ମାରନ୍ତେ। ସେମାନେ ଯେହେତୁ ତାଙ୍କ ଆଡ଼ୁ ପ୍ରସ୍ତାବ ପକାଇ ତୋତେ ବୋହୂ କରିବାକୁ ଆଗ୍ରହୀ, ତେଣୁ ଯୌତୁକ ଚିନ୍ତାରୁ ମଧ୍ୟ ଆମକୁ ଟିକେ ମୁକ୍ତି ମିଳିବ। କହୁଥିଲେ ପୁଅଟି ଅତି ଶାନ୍ତଶିଷ୍ଟ, ଲାଜକୁଳା ପ୍ରକୃତିର। ବହୁତ ଭଲ ମଧ୍ୟ ପଢ଼ୁଥିଲା, କିନ୍ତୁ ନିଜର ସରଳ ପ୍ରକୃତି ଯୋଗୁଁ ହିଁ ନିଜ ପାଇଁ ଚାକିରି ଖଣ୍ଡିଏ ଯୋଗାଡ଼ କରିପାରିଲାନି। ତେଣୁ ସେ ବାହା ହେବାକୁ ଅନୁଚ୍ଛୁକ ଥିଲା। ତା ବାପାଙ୍କ ଅନୁସାରେ ତୁ କୁଆଡ଼େ ତାଙ୍କ ପୁଅର ଜୀବନକୁ ସଜାଡ଼ି ନେଇପାରିବୁ। ତାଙ୍କର ସେ ଆଶା ଓ ବିଶ୍ୱାସ ତୋ ଉପରେ ଅଛି। ଗୌତମୀ ସେମିତି ତଳକୁ ମୁହଁ ପୋତି କେବଳ ପଦୁଟିଏ କହିଲା, ମା, ମୁଁ ଯେ ପାଠ ପଢ଼ି ନିଜ ଗୋଡ଼ରେ ଠିଆ ହେବାକୁ ଚାହେଁ। ବାହାଘର କଥା ଏବେଠୁ କାହିଁକି? ମା କହିଲେ, ହଁ, ସେମାନେ ତ ରାଜି ଅଛନ୍ତି। ତୁ ଯେତିକି ପର୍ଯ୍ୟନ୍ତ ପଢ଼ିବୁ ସେମାନଙ୍କର ଆପତ୍ତି ନାହିଁ, ସେମାନେ ତୋତେ ପଢ଼ାଇବେ। ଏହାପରେ ବୋଧେ ଗୌତମୀର ଆଉ କିଛି କହିବା ପାଇଁ ନଥିଲା। ତେଣୁ ସେ କହିଲାନି ମଧ୍ୟ। ନହେଲେ ବାପା ଭାବିପାରନ୍ତି ସେ କୌଣସି ପୁଅକୁ ପସନ୍ଦ କରିଛି, ସେଇଥିପାଇଁ ଏଠି ବାହା ହେବାକୁ ଅନିଚ୍ଛା ପ୍ରକାଶ କରୁଛି। ପୁଣି ତାକୁ ନେଇ ତା ମା'ଙ୍କ ଚରିତ୍ର ସଂହାର କରିପାରନ୍ତି ସେ। ତେଣୁ ବଡ଼ ଲୋକଙ୍କ ନିଷ୍ପତ୍ତିରେ ତାର ଆଉ କୌଣସି ଇଚ୍ଛା ନଥିଲା ମୁଣ୍ଡ ପୂରାଇବା ପାଇଁ। ସେ ସାଲିସ କରିନେଲା ନିଜ ଇଚ୍ଛାମାନଙ୍କ ସହିତ। ବାହାଘର ଅଳ୍ପ ଦିନ ପରେ ହିଁ ସେ ବୁଝିପାରିଥିଲା ଯେ ତା ବାହାଘର ଗୋଟେ ବୁଝାମଣା ତା ସାରା ଜୀବନ ପାଇଁ। ଯେଉଁ ବୁଝାମଣା ପାଇଁ ତା ଶିକ୍ଷକ ବା ଶ୍ୱଶୁର ବହୁତ ପାଖରୁ ପରୀକ୍ଷା ପରେ ତାକୁ ବାଛିଥିଲେ ତାଙ୍କ ପୁଅର ସାରା ଜୀବନର ଆଶାବାଡ଼ି ଭାବରେ। ପ୍ରତିବଦଳରେ ତା ବାପା ମା'ଙ୍କୁ ଯୌତୁକ ଚିନ୍ତାରୁ ମୁକ୍ତ କରିଥିଲେ ଓ ତା ପାଠପଢ଼ାର ସଉକ ମେଣ୍ଟାଇବାର ମହାନତା ଦେଖାଇଥିଲେ। ବାହାଘର ପରେ ସେ ବି ନିଜ ଭାଗ୍ୟକୁ ନିଜ ହାତରେ ସଳଖି ଧରି ଥରେ ଅଧେ ହସିବାକୁ ଚେଷ୍ଟା କଲା। କିନ୍ତୁ ଯାହା ସହିତ ହସିବା କଥା, ସେ ଯେ ତାଙ୍କ ନିଜସ୍ୱ ଦୁନିଆରେ ମଗ୍ନ। ସ୍ୱାମୀ ତାର କେଜାଣି କେଉଁ ଅବଶୋଷ, ଭୟ, ଦୁର୍ବଳତାମାନଙ୍କ ଘେରରେ ବନ୍ଦୀ। ଦେଖିଲେ ସମ୍ଭ୍ରମତା ଜାଗେ। ଭକ୍ତି କରିହୁଏ, କିନ୍ତୁ ପ୍ରେମ କରି ହୁଏ ନା। ବୈରାଗୀ ମଣିଷଟିଏ କେଉଁ ଯୁଗରୁ ସତେଅବା ତପସ୍ୟାରତ। ତାଙ୍କୁ ସେ ତପସ୍ୟାରୁ ଉଠାଇଲେ ଦୁର୍ବାସାଙ୍କ ପରି ହୁଏତ ପ୍ରଚଣ୍ଡ ରାଗରେ ଅଭିଶାପ ଦେଇ ନ ପାରନ୍ତି, କିନ୍ତୁ ଅଭିମାନରେ ନିଜକୁ ଜାଳିଦେବା କିଛି ଅସମ୍ଭବ କଥା ନୁହେଁ। ତେଣୁ ଗୌତମୀ ଚୁପ୍ ରହେ। ପୁଣି କେତେ ଫଗୁଣର ମଳୟ ପବନ ତା ପାଖ ଦେଇ ଚାଲିଗଲା। ସେ ଭୟରେ ଛୁଇଁବାକୁ ଚେଷ୍ଟା ବି କଲାନି କେବେ। ପୁଣି ଥରେ ପୁନରାବୃତ୍ତି ତା ଜୀବନରେ। ସେ ନିଜକୁ ପୁଣି ଥରେ ପାଠ ଭିତରେ ବୁଡ଼ାଇ ରଖିବାକୁ ଚେଷ୍ଟା କଲା। ଏଥର କିନ୍ତୁ ବେଶୀ ସଂଘର୍ଷମୟ ଥିଲା ଜୀବନ। ଯେହେତୁ ପୂର୍ବାପେକ୍ଷା ଅଧିକ ମାନସିକ ଚାପ ଥିଲା ତା ଉପରେ।
ଶ୍ୱଶୁର ତାକୁ ପାଠ ପଢ଼େଇବାର ସ୍ୱାଧୀନତା ଦେଇ ଦୁନିଆ ସମ୍ମୁଖରେ ଯେଉଁ ମହାନତା ଦେଖାଇଥିଲେ, ତା ଋଣ ପରିଶୋଧ କରିବାର ଉତ୍ତରଦାୟିତ୍ୱ ଥିଲା ତା ମୁଣ୍ଡ ଉପରେ। ତେଣୁ ସେ ନିଜକୁ ବିଚଳିତ ନ କରି ବିତି ଯାଉଥିବା ଫଗୁଣମାନଙ୍କ ହିସାବ ନ ରଖି ପାଠରେ ହିଁ ନିଜକୁ କେନ୍ଦ୍ରୀଭୂତ କରି ରଖିଥିଲା। ଏମିତି କାଟିଦେଲା ସେ ବିବାହ ପରର 4-5 ବର୍ଷ ବିଶ୍ୱବିଦ୍ୟାଳୟର ହଷ୍ଟେଲର ଚାରି କାନ୍ଥ ଭିତରେ, ପାଠ ଭିତରେ ନିଜକୁ ବୁଡ଼ାଇ ରଖି। ଫେରିବା ପରେ ବି କିନ୍ତୁ ତା ସ୍ୱାମୀ ତପସ୍ୱୀଙ୍କର ଧ୍ୟାନଭଗ୍ନ ହେଇନଥିଲା। ଏବେ ଶାଶୁ ଶ୍ୱଶୁରଙ୍କ ଯୋଗ୍ୟା ପୁତ୍ରବଧୂ ହେବା ସଂଗ୍ରାମରେ ଦିନ କାଟୁଥିଲା ସେ। ଦିନବେଳା ଘର କାମ ସହିତ ଚାକିରି ଖୋଜିବାରେ ବ୍ୟସ୍ତ ରହୁଥିଲା ଏବଂ ରାତ୍ରିରେ 2ଟି ଶୀତଳ ଶରୀର ପଡ଼ି ରହୁଥିଲେ ଖଟଦାଢ଼ର ଏପାଖ ଏବଂ ସେପାଖରେ। ଏମାନଙ୍କ ଭିତରେ କୌଣସି ଉଷ୍ମତା ବା ଆବେଗ ନଥିଲା। ସେ ଯେତେ ଚେଷ୍ଟା କରି ମଧ୍ୟ ସ୍ୱାମୀଙ୍କଠୁ ନା କାଣିଚାଏ ସୁଖ ଦୁଃଖ ଆଣିପାରିଲା, ନା ଦେଇପାରିଲା ତାଙ୍କୁ। ଏମିତିରେ ବିତିଗଲା ପୁଣି 5-6 ବର୍ଷର ସମୟ। ଧୀରେ ଧୀରେ ଶାଶୁ ଶ୍ୱଶୁରଙ୍କ ମହାନତାର ବନ୍ଧ ଭାଙ୍ଗିବାକୁ ବସୁଥିଲା। ସେ ତାଙ୍କ ପୁଅଙ୍କୁ ପୁଣି ତପସ୍ୱୀରୁ ଗୃହସ୍ଥ କରି ଫେରାଇ ଆଣିପାରିଛି ତାର ପ୍ରମାଣ ଚାହୁଁଥିଲେ। ସେମାନେ ଗୌତମୀଠୁ ତାଙ୍କ ଘର ପାଇଁ ଉତ୍ତରଦାୟିତ୍ୱ ମାଗୁଥିଲେ ଏବଂ ଧୀରେ ଧୀରେ ତାକୁ ଏକ ଅଯୋଗ୍ୟ ସ୍ତ୍ରୀ, ଯିଏକି ସ୍ୱାମୀର ମନକୁ ଟାଣି କରି ରଖିବାର କ୍ଷମତା ରଖେନା, ସେହି ଧାରଣାକୁ ପ୍ରଶ୍ରୟ ଦେବା ଆରମ୍ଭ କରିଥିଲେ। ତା ସ୍ୱାମୀ ଯେହେତୁ ସେତେ ପର୍ଯ୍ୟନ୍ତ ତା ସ୍ୱାମୀ ଯାହାଙ୍କୁ ସେତେ ପର୍ଯ୍ୟନ୍ତ ସେ ଅନ୍ତରରୁ ଦେବତା ଭଳି ଭକ୍ତି କରି ଆସୁଥିଲା, ସିଏ ଦିନେ ଶାଶୁ ଶ୍ୱଶୁର ସମାଜ ସମସ୍ତଙ୍କ ଧାରଣାକୁ ସଠିକ୍ ଏବଂ ଦୁନିଆ ସାମ୍ନାରେ ଗୌତମୀକୁ ଭୁଲ ପ୍ରମାଣିତ କରି ଘର ଛାଡ଼ି କୁଆଡ଼େ ଚାଲିଗଲେ। ତା ଭିତରର ଅସଂଖ୍ୟ ଭୁଲକୁ ଏବେ ଲୋକମାନେ ଅଧିକରୁ ଅଧିକ ଖୁସିରେ ବଖାଣିବାକୁ ଆରମ୍ଭ କରିଥିଲେ। ଏ ସମାଜର କଟାକ୍ଷ ପୁଣି ଥରେ ତା ଅନ୍ତରକୁ ଥରାଇ ଦେଇଥିଲା। ସେ ବହୁତ ଚେଷ୍ଟା କଲା ନିଜ ଭୁଲକୁ ଖୋଜି ବାହାର କରିବା ପାଇଁ, କିନ୍ତୁ ପାରିଲାନି। ଭାଙ୍ଗି ପଡ଼ୁଥିଲା ସେ ଅନ୍ତରର ପ୍ରତ୍ୟେକ କୋଣେ ଅନୁକୋଣେ। କିନ୍ତୁ ପୁଣି ଥରେ ସବୁ କଟାକ୍ଷ, ଦୁଃଖ, ଗ୍ଳାନିକୁ ନୀରବରେ ଢୋକିଦେଇ ସେ ସାଉଁଟିବାକୁ ଚେଷ୍ଟା କଲା ନିଜକୁ। ପୁଣି ଏକ ସଂଘର୍ଷ ନିଜକୁ ଦୁନିଆରେ ସ୍ଥାପିତ କରିବା ପାଇଁ, ଏକ ଠିକଣା ନିଜ ପାଇଁ, ନିଜ ନାଁର ଖୋଜିବା ପାଇଁ ଆରମ୍ଭ କରିଥିଲା ସେ। ଏବେ କିନ୍ତୁ ତାର ଜିତାପଟ ହେଇଥିଲା। ପାଖାପାଖି 1 ମାସ ହେବ ଏହି ସହରରେ ତାକୁ ଓଡ଼ିଶା ସରକାରଙ୍କ ତରଫରୁ ଏକ ସ୍ୱନାମଧନ୍ୟ ମହାବିଦ୍ୟାଳୟରେ ଅଧ୍ୟାପିକା ରୂପେ ଅବସ୍ଥାପିତ କରାଯାଇଥିଲା। ଏହି ସହରରେ ସେ ଖୋଜିଥିଲା ନିଜ ପାଇଁ ଏକ ଠିକଣା, ଗୋଟାଏ ବସାଘର, ଯେଉଁ ଘରର ମୁଖ୍ୟ ବଖରାଟିର ଝରକାରୁ ଠିକ୍ ଦେଖାଯାଏ ପାର୍କଟି, ଯେଉଁ ଝରକା ରେଲିଂ ଏପଟେ ସେ ନୀତି ନୀତି କିଛି ସମୟ ବସି ରୁହେ, ଆଉ ଅନୁଭବ କରିବାକୁ ଚେଷ୍ଟା କରେ ଅନ୍ୟମାନଙ୍କ ଜୀବନରୁ ସେହି ତାର ସ୍ପର୍ଶ ନ ପାଇ ଲେଉଟି ଯାଇଥିବା ଫଗୁଣମାନଙ୍କୁ। ଆଜି କିନ୍ତୁ ଗୌତମୀ ମୋହାବିଷ୍ଟ ହେଇ ପଡ଼ୁଥିଲା। ଅସ୍ତଗାମୀ ସୂର୍ଯ୍ୟ ଦୂର ଦିଗ୍ବଳୟରେ ଆଖିମିଟିକା ମାରି ତାକୁ ଯେପରି ଟାଣି ନେଉଥିଲେ ନିଜ ପାଖକୁ। ସେ ପରଦାକୁ ଟାଣି ନେଇ ଝରକା କବାଟକୁ ଆଉଜେଇ ଦେଲା। ଘରର ମୁଖ୍ୟ ଦ୍ୱାରକୁ ବନ୍ଦ କରି ଆଗକୁ ପାହୁଣ୍ଡ ପକାଇଲା। ତା ଚଳଚଞ୍ଚଳ ପାଦ ଦୁଇଟି ଆଗକୁ ଆଗକୁ ବଢ଼ୁଥିଲା, ଠିକ୍ ପାର୍କ ମୁହାଁ ହେଇ। ସେଠି ପହଞ୍ଚି ଥମକି ଠିଆ ହେଲା ସେ, ଠିକ୍ ପାର୍କ ଗେଟ୍ ପାଖରେ। ପାର୍କ ଜାଗୁଳେଇର ହୁଇସିଲ୍ ଶବ୍ଦ ତା ମୋହଭଙ୍ଗ କଲା। ସେ ମୁଣ୍ଡ ଉପରକୁ ଉଠାଇ ଚାହିଁଲା। ଦୂର ଦିଗ୍ବଳୟରେ ସୂର୍ଯ୍ୟ ହସି ହସି ତାଙ୍କ ରକ୍ତିମ ଆଭା ଛୁଟାଇ ମିଶି ଯାଉଥିଲେ କେଉଁଠି। ତାଙ୍କ ଶେଷ କିରଣଟି କିନ୍ତୁ ଆଶା ଦେଉଥିଲା କାଲିର ନୂତନ ସୂର୍ଯ୍ୟୋଦୟର। ପୁଣି ଥରେ ଫେରି ଆସିବାର ଏକ ଦୃଢ଼ ପ୍ରତିଶ୍ରୁତି ଜଣାଇ ଫେରି ଯାଉଥିଲେ ସୂର୍ଯ୍ୟଦେବ। ଗୌତମୀ ମୁହଁରେ ଗୋଟିଏ ଅପୂର୍ବ ହସର ଛିଟା ଖେଳି ଉଠି ତା ମୁହଁଟିକୁ ଦୀପ୍ତିରେ ଝଲମଲ କରିଦେଲା। ସେ ହସ କିଛିଟା ସୂର୍ଯ୍ୟଙ୍କ ବିଦାୟୀ ହସ ଭଳି ଖୁବ୍ ଲୋଭନୀୟ ଥିଲା। ଧନ୍ୟବାଦ।